ଆଉ ମାତ୍ର 30 ଦିନର ଅପେକ୍ଷା ଆରମ୍ଭ ହେବାକୁ ଯାଉଛି ହକିର ମହାକୁମ୍ଭ ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଗର୍ବିତ ହେବେ ମୁଁ ବହୁତ ଉତ୍ସାହିତ ଅଛି ଏବଂ ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ୍ଠାରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 13 ତାରିଖଠାରୁ ବିଗତ ଦିନରେ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଥିଲେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଆପଣମାନେ ସମସ୍ତେ ସେହି ଭଲ ପାଇବା ଓଡ଼ିଶାବାସୀଙ୍କଠାରୁ ଦେଖିବେ ଧନ୍ୟବାଦ।